ପାଣି ପାୱାର ଅଛି ବୋଲି ଗୋଟେ ନାଇଁ ପାୱାର ନାଇଁ ସମ୍ମାନ କରିବେ ଆଜି ଲକ୍ଷ ଲକ୍ଷ ମା ମାନେ ନାରୀ ମାନେ ମା ମାନେ ଆଜି ବିଜୁ ଜନତା ଦଳ ସାମିଲ ହୋଇଥିଲେ ଯତ ପ୍ରକାର ଭାବରେ ଆପଣଙ୍କ ବିଜୁ ଜନତା ଦଳରେ ଏତେ କ୍ଷମତାର ଅହଙ୍କାର ଏତେ ଆପଣଙ୍କର ଯେ ମାର ନୁହ ପଡିବ ନା କହୁଛନ୍ତି ଆଇନ ତ ଯାଉଛି ଆମେ ଦେଖୁଛେ ଯେ ତିରିଶ ପରିବାର ଯୋଉ ତିରିଶ ପରିବାର ଆପଣ କହିବେ ମାନସବୁ ଟିକେ ସୁରତ ବାବୁ କଣ୍ଟିନ୍ୟୁ କରନ୍ତୁ ତାକୁ ଟିକେ ବୁଝେଇ ଦିଅନ୍ତୁ ତାକୁ ଆପଣ ତ ଏତେ କହିଲେ ପୁରୀରେ କହିଲେ ପୁରୀ ତାଙ୍କ ଉପରେ ସୁଯୋଗ ଦିଆହେଲା ଟିକେ ଶୁଣନ୍ତୁ ଟିକେ ପୁରୀର ମା ପିହୁର ମା ଇଏ କଣ ମା ନୁହନ୍ତି କି ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଏମାନେ କଣ ମା ନୁହନ୍ତି କି ଯୋଉ 27,000 ଶିଶୁ ନିଖୋଜ ହେଲେ ସେମାନଙ୍କର ମା କଣ ମା ନୁହନ୍ତି କି ଆପଣ କଣ କହୁଛନ୍ତି ବହୁ ମା ଆଜି ଆସିଥିଲେ ବୋଲି ଭାବରେ ନିର୍ବାଚନ ପରିଚାଳନା ପାଇଁ ବ୍ୟବହାର କରିବେ ସେଇ କେବଳ ମା ଆଉ ଯାହାର ଛୁଆ ହଜିଛି ଯେ ଦିନ ରାତି ଶୋଇପାରୁନି ଯେ ବଡ ଦାଣ୍ଡରେ ଉପାସରେ ତାର ଜୀବନ ବିତାଉଛି ତା ସେ କଣ ମା ନୁହେଁ ସେ ମା କଥା ଶୁଣିବାକୁ ଇଏ ସରକାର ପାଖରେ ଆପଣ ଦୁଃଖ ସହିତ ରାଜନୀତି କରନ୍ତୁ ନାହିଁ ଜଣଙ୍କ ଦୁଃଖରେ ଦୁଃଖୀରେ ସାମିଲ ହୁଅନ୍ତୁ କିନ୍ତୁ ତାକୁ ନେଇକି ରାଜନୀତି କରିବା ଯଦି ଆପଣ କହୁଛନ୍ତି ଜଣଙ୍କ ଆଖି ଲୁହ ହୋଇଛି ଜଣେ ମା ଦୁଃଖ ହୋଇଛି ତାଙ୍କ ଦୁଃଖ ସହିତ ସାମିଲ ହୋଇ ତାଙ୍କ ଦୁଃଖ ସହିତ ମାନେ ସବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ପିହୁର ମା ବା ପରୀର ମା ନବୀନ ବାବୁଙ୍କ ପାଇଁ ମା ନୁହନ୍ତି ସମ୍ମାନସ୍ପଦ ମା ମୁଁ ତାଙ୍କୁ ସମ୍ମାନ ଦଉଛି ଦଳ ସମ୍ମାନ ଦଉଛି ଆଜି ଦଳକୁ ନବୀନ ପଟ୍ଟନାୟକ ସମ୍ମାନ ନ ଦଉଥାନ୍ତେ ଲକ୍ଷ ଲକ୍ଷ ଲୋକ ପୁରୀରେ ଆଜି ସମାଗମ ହେଲେ କୌଣସି ଅସମ୍ମାନ କୌଣସି ଦଳ ନ କରୁ ତାକୁ ନେଇକି ତାଙ୍କ ଲୁହକୁ ନେଇକି ଆଶୀର୍ବାଦ ଅଛି ଆପଣ ଆମେ ବି ଆଜ୍ଞା ପଦ୍ମପୁର ଯାଇଥିଲୁ ଆପଣ ବି ଦେଖିଥିବେ ଆମେ ବି ପଦ୍ମପୁରରେ 2 ଦିନ ରହିଥିଲୁ ଯୋଉଠି ଯଦି ଆପଣଙ୍କ ନବୀନ ବାବୁଙ୍କ ଉପରେ ଏତେ ମା ମାନଙ୍କ ଆଶୀର୍ବାଦ ଅଛି ଯଦି ଯେତେବେଳେ ବିଧାନସଭା ଚାଲୁଥିଲା ଶିକ୍ଷକ ରାଜରାସ୍ତାରେ ଥିଲା ସେଠି ଶିକ୍ଷାମନ୍ତ୍ରୀ ପଦ୍ମପୁରେ ଯେତେ ଆପଣଙ୍କର ବିଜୁ ଜନତା ଦଳ ଯେତେ ବିଜୁ ଆପଣ ଆଶୀର୍ବାଦ କଥା କହୁଛନ୍ତି ମୁଁ ଆପଣଙ୍କୁ ଆଶୀର୍ବାଦ ବାଟ ବୁଝେଇ ଦଉଛି ଯଦି ଆପଣଙ୍କ ନବୀନ ବାବୁଙ୍କ ଉପରେ ଏତେ ମା ମାନଙ୍କ ଆଶୀର୍ବାଦ ପୁରୀରେ ରହିବା ପୁରୀରେ ଯୋଉ କଥା ଉଠିଛି ଏଇ ପୀଡିତ ପରିବାର ମାନେ 30 ପରିବାର ଯାଇଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ ଯାଇଥିଲେ ଜିଲ୍ଲାପାଳଙ୍କୁ ଭେଟି ଦାବି ପତ୍ର ଦେଇଥାନ୍ତି ମାନେ ସବୁ ଏଇଠି କଣ ପ୍ରଶାସନର ଅସୁବିଧା କଣ ଥିଲା ଆପଣ ଖାଲି କହୁଛନ୍ତି ବ୍ୟାନର ଲଗେଇଲେ ବୋଲି ନାଟକ କଲେ ବ୍ୟାନର ଲଗେଇଲେ ବୋଲି ନାଟକ କଲେ ଏଇଆ କହୁଛନ୍ତି ଆଉ କିଛି ଅସୁବିଧା ନାହିଁ ବ୍ୟାନର ଲଗେଇଲେ ଅସୁବିଧା କଣ ବ୍ୟାନର ଲଗେଇ ଶୁଣନ୍ତୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି ଆଜ୍ଞା ଯାଉଛି ମୁଁ କେମିତି ଯାଉଛି ବ୍ୟାନର ଲଗେଇଲେ ଅସୁବିଧା ଲଗେଇ ଯାଉଛି କି ନାଇଁ ଯୋଉ ବ୍ୟାନର ଟିକେ ଦେଖାନ୍ତୁ ଆପଣ ସ୍କ୍ରିନରେ ବ୍ୟାନର ଲେଖା ଥିଲା ପ୍ରତ୍ୟେକ ଫୋରମ ପୀଡିତ ପରିବାର ନ୍ୟାୟ ମାଗୁଛି ଯାଇକି ସେମାନେ ଅଭିଯୋଗ କରି ତା ଲଢେଇ କରିବା ଦରକାର ଫୋରମରେ ଯାଇଛନ୍ତି ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ ତ ତଦନ୍ତ କରାଯାଉ ଡିଜି ଅଫିସ 8 ସପ୍ତାହ 16 ସପ୍ତାହ 32 ସପ୍ତାହ 64 ସପ୍ତାହ ପଳେଇଲା ଡିଜି ମହୋଦୟଙ୍କ ଆମେ ବ୍ରେକ୍ ନେଇଯିବା।